ଏକ ନୂଆ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଶୀ ଔଷଧ ଦେଇ ଗାଈର ଆମେ କେମିତି କ୍ଷୀର ବଢ଼ାଇ ପାରିବା, ସେ ଉପରେ ଆଜି ଆମେ ଆଲୋଚନା କରିବା। ମୁଁ ଡକ୍ଟର ଅଶେଷ କୁମାର କର, ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ଗାଈମାନଙ୍କର କ୍ଷୀର କମିଯିବା ଦୁଗ୍ଧ ଚାଷୀମାନଙ୍କର ଏକ ବଡ଼ ସମସ୍ୟା। ଘରୋଇ ଔଷଧ ସାହାଯ୍ୟରେ କିପରି ଆପଣମାନେ କ୍ଷୀର ବଢ଼ାଇ ପାରିବେ, ତା ଉପରେ ଆଲୋଚନା କରିବା। ଆଉ କିଛି ହୋମିଓପାଥିକ୍ ଔଷଧ ଉପରେ ମଧ୍ୟ ଆଲୋଚନା କରିବା, ଯେଉଁଥିରେ କ୍ଷୀର ବଢ଼ିବ। ଯଦି ଆପଣଙ୍କୁ ଆଲୋଚନା ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ଆଜି ଆମେ ସାତୋଟି ଔଷଧ ଉପରେ ଆଲୋଚନା କରିବା। ତା ଦେହରୁ ପାଞ୍ଚଟି ହେଉଛି ଘରୋଇ ଔଷଧ, ଯେଉଁଟା ଘରେ ଘରେ ମିଳୁଛି, ଆଉ ଯୋଡ଼ିଏ ହେଉଛି ହୋମିଓପାଥିକ୍ ଔଷଧ। ହୋମିଓପାଥିକ୍ ଔଷଧ ଉପରେ ମୁଁ ଏଇଥିପାଇଁ ଆଲୋଚନା କରୁଛି ଯେ ସେଇ ହୋମିଓପାଥିକ୍ ଔଷଧ ଯେଉଁ ଦୁଇଟି ଉପରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି, ତା ଉପରେ ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଛନ୍ତି, ସେଥିରେ ପ୍ରକୃତରେ କ୍ଷୀର ବଢ଼ୁଛି। ତେଣୁ ଆଜି ଆମେ ସାତୋଟି ଔଷଧ ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଈକୁ କ୍ଷୀର ବଢ଼ିବା ଔଷଧ ଦେବା ପୂର୍ବରୁ ଆପଣଙ୍କୁ କେତୋଟି ଜିନିଷ ଚେକ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ତାକୁ ସନ୍ତୁଳିତ ଖାଦ୍ୟ ମିଳୁଛି କି ନାହିଁ। ସନ୍ତୁଳିତ ଖାଦ୍ୟ ଅର୍ଥ, ଆପଣଙ୍କର ଯେଉଁ ଦାନା ଦେଉଛନ୍ତି, ଦାନା ଦେହରେ ପୁଷ୍ଟିସାର ରହିଥିବ, ଶ୍ୱେତସାର ରହିଥିବ, ଧାତବ ଲବଣ ରହିଥିବ। ତା ସହିତ ଆପଣ ନଡ଼ା ଦେବେ ଖାଇବାକୁ 5-6 ବିଡ଼ା। ଦିନକୁ 10ରୁ 15 କେଜି କଞ୍ଚା ଘାସ ବା ଗ୍ରୀନ୍ ଫଡ଼ର ଦେବେ। ଏଇଟା ହେଉଛି ସନ୍ତୁଳିତ ଖାଦ୍ୟ। ଏତିକି ଦେଲେ ଗାଈ କ୍ଷୀର ଠିକ୍ରେ ଦେବ। ତା ସହିତ ପ୍ରତିଦିନ 50ରୁ 60 ଗ୍ରାମ ମିନେରାଲ ମିକ୍ସଚର ଦେବାକୁ ପଡ଼ିବ। ପାଣି ଗୋଟେ ଗାଈକି 40ରୁ 60 ଲିଟର ଦିନକୁ ଦରକାର। ପାଣି ଯଦି କମିଯିବ, କ୍ଷୀର ବି କମିବ, କାରଣ କ୍ଷୀରର 87 ଭାଗ ଅଂଶ ହେଉଛି ପାଣି। ଆପଣ ବେଶୀ ଅଧିକା କ୍ଷୀର ପାଣି ଦେଇଦେଲେ କ୍ଷୀର ବଢ଼ିବ ନାହିଁ, କିନ୍ତୁ ପାଣି ଯଦି କମିଯିବ, କ୍ଷୀର ମଧ୍ୟ କମିଯିବ। ଗାଈକି ଭଲ ପାଣି ଦିଅନ୍ତୁ, ସଫା ପାଣି, ସ୍ୱଚ୍ଛ ପରିଷ୍କାର ପାଣି ଦିଅନ୍ତୁ ଗାଈକି ଦିନକୁ 40ରୁ 60 ଲିଟର। କୃମିମାନେ କ'ଣ କରନ୍ତି? ରକ୍ତ ଶୋଷି ଖାଇଦିଅନ୍ତି। ଗାଈ ଯେଉଁ ଖାଦ୍ୟ ଖାଏ, ତାକୁ ଖାଇଦିଅନ୍ତି। ତେଣୁ ପ୍ରତି 3 ମାସରେ ଥରେ ଝାଡ଼ା ପରୀକ୍ଷା କରିକିରି କୃମିନାଶକ ଔଷଧ ଦେବେ ଗାଈମାନଙ୍କୁ। ଏହା ସହିତ ଆପଣ ଦେଖିବେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ କ୍ଷୀର ଦୁହିଁବେ। ସକାଳେ ଯଦି ସକାଳ 7ଟାରେ ଦୁହୁଁଛନ୍ତି, ପ୍ରତିଦିନ ସେଇ 7ଟାରେ ଦୁହିଁଲେ ଆପଣ ଅଧିକା କ୍ଷୀର ପାଇବେ। ସେଇଭଳି ସନ୍ଧ୍ୟାରେ ଯେଉଁ ସମୟରେ କ୍ଷୀର ଦୁହୁଁଥିବେ, ସେଇ ସମୟରେ ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆପଣମାନେ କ୍ଷୀର ଦୁହିଁବେ, ତାହେଲେ କ୍ଷୀର ଅଧିକା ପାଇବେ। ଏସବୁ ସତ୍ତ୍ୱେ ଯଦି କ୍ଷୀର ନ ବଢ଼ୁଛି, ତାହେଲେ ତା ପାଇଁ ଆମେ କିଛି ଔଷଧ ବିଷୟରେ ଆଜି ଆଲୋଚନା କରିବା। ତା ଦେହରୁ ପାଞ୍ଚଟି ହେଉଛି ଆମର ଦେଶୀ ଘରୋଇ ଔଷଧ, ଯେଉଁଟା ଘରେ ଘରେ ମିଳେ। ପ୍ରଥମ ଦେଶୀ ଔଷଧ ଯେଉଁ ଉପରେ ଆମେ ଆଲୋଚନା କରିବାକୁ ଯାଉଛେ, ସେଇଟା ହେଉଛି ମେଥି। ତା ସହିତ ଗୁଡ଼ ମିଶାଇକିରି ଆପଣ ଦେବେ ଖାଇବାକୁ। କେତେ ମେଥି ଦରକାର ନା, ଦିନକୁ 100 ଗ୍ରାମ ମେଥି ରାତିରେ ପାଣିରେ ବତୁରେଇକି ରଖିଦିଅନ୍ତୁ। ସକାଳୁ ତାକୁ ଗ୍ରାଇଣ୍ଡରରେ ହେଉ କିମ୍ବା ଶିଳରେ ବାଟି ତା ସହିତ 100 ଗ୍ରାମ ଗୁଡ଼ ମିଶାଇକିରି ପ୍ରତିଦିନ ଗାଈ ଖାଇବାକୁ ଦେବେ। ଏଇଟା ଯଦି ଆପଣ ଖାଇବାକୁ ଦେଉଛନ୍ତି, କ୍ଷୀର ପରିମାଣ ତ ବଢ଼ିବ, କ୍ଷୀର ବହଳିଆ ହେବ, କ୍ଷୀରରେ ଘିଅ ଅଂଶ ମଧ୍ୟ ବଢ଼ିବ। ତିନିଟା ଲାଭ ହେବ ଯଦି ଗୁଡ଼ ଆଉ ମେଥି ଡେଲି ଦେଉଛନ୍ତି ଖାଇବାକୁ, 100 ଗ୍ରାମ ଗୁଡ଼, 100 ଗ୍ରାମ ମେଥି। ଦ୍ୱିତୀୟ ଔଷଧ ଯେଉଁଟା ଉପରେ ଆମେ ଆଲୋଚନା କରିବାକୁ ଯାଉଛି, ସେଇଟା ହେଉଛି ଶତାବରୀ ଗୁଣ୍ଡ। ଶତାବରୀ ଗଛର ଚେରକୁ ଶୁଖେଇକିରି ଗୁଣ୍ଡ କରି ଦିନକୁ ଯଦି 25ରୁ 85 ଗ୍ରାମ ଲେଖା ଡେଲି ଖାଇବାକୁ ଦିଅନ୍ତି ଗୁଡ଼ ସହିତ, କ୍ଷୀର ନିଶ୍ଚିତ ଭାବେ ବଢ଼ିବ। ଯେତେ ଆୟୁର୍ବେଦିକ କମ୍ପାନୀ କ୍ଷୀର ବଢ଼ିବା ଔଷଧ ବିକ୍ରି କରୁଛନ୍ତି, ଅଧିକାଂଶରେ ଶତାବରୀ ହେଉଛି ଗୋଟେ ମୁଖ୍ୟ ଉପାଦାନ। ଯଦି ଆପଣଙ୍କ ଅଞ୍ଚଳରେ ଶତାବରୀ ମିଳୁଛି, ତାକୁ ଆପଣ 25ରୁ 50 ଗ୍ରାମ ଲେଖା ଡେଲି ଗୁଡ଼ ସହିତ ଦିଅନ୍ତୁ। ଆପଣ ପାଖାପାଖି ମାସେ ପର୍ଯ୍ୟନ୍ତ ଦେଇପାରିବେ। ଏଇଟା ଦେଲେ କ୍ଷୀର ନିଶ୍ଚିତ ଭାବେ ବଢ଼ିବ। ଇଏ ହେଉଛି ଆୟୁର୍ବେଦିକର ପ୍ରସିଦ୍ଧ ଔଷଧ କ୍ଷୀର ବଢ଼ିବା ପାଇଁ। କିନ୍ତୁ ଆପଣଙ୍କର ଖର୍ଚ୍ଚ କିଛି ଅଧିକା ହେଇପାରେ ଶତାବରୀ ଗୁଣ୍ଡ ଦେଲେ। ତୃତୀୟ ଘରୋଇ ଔଷଧ ଯେଉଁଟା କ୍ଷୀର ବଢ଼ିବା ପାଇଁ ଆପଣମାନେ ବ୍ୟବହାର କରିପାରିବେ, ସେଇଟା ହେଉଛି ତାଜା ସଜନା ପତ୍ର 2ରୁ 3 କେଜି କିମ୍ବା ଶୁଖିଲା ଗୁଣ୍ଡ 100ରୁ 150 ଗ୍ରାମ। ସଜନାକୁ ମୋରିଙ୍ଗା କହୁଛନ୍ତି କେତେକ ଜାଗାରେ, ମୁନିଙ୍ଗା ବି କହୁଛନ୍ତି। ସେ ମୁନିଙ୍ଗା ହେଉ, ମୋରିଙ୍ଗା ହେଉ ବା ସଜନା ହେଉ, ସେ ଗୋଟିଏ ଜିନିଷ। ତା ପତ୍ରକୁ ସବୁଦିନ ଆପଣ ଯଦି 2ରୁ 3 କେଜି ଖାଇବାକୁ ଦେଉଛନ୍ତି କିମ୍ବା ଗୁଣ୍ଡ 100ରୁ 150 ଗ୍ରାମ। ସଜନାକୁ ସୁପର ଫୁଡ଼୍ କୁହାହେଉଛି। ସଜନା ଗଛ ପତ୍ରରେ ବିଭିନ୍ନ ପ୍ରକାର ଖଣିଜ ଲବଣ ଭରପୁର ମାତ୍ରାରେ ଅଛି। ତେଣୁ ଭିଟାମିନ୍ ଆଉ ମିନେରାଲର ଯଦି ଅଭାବ ହେଉଥିବ ଗାଈକି, ସଜନା ପତ୍ର ଦେଲେ ନିଶ୍ଚିତ ଭାବେ କ୍ଷୀର ବଢ଼ିବ। ତୃତୀୟ ଦେଶୀ ଔଷଧ ଯେଉଁଟା ଆମେ ଯାଉଛେ ଆଜି ଆଲୋଚନା କରିବାକୁ, ସେଇଟା ହେଉଛି ଅଶ୍ୱଗନ୍ଧା ସହିତ ଜିରା ମିଶାଇକି ଦେବେ। କେତେ ଅଶ୍ୱଗନ୍ଧା ଦରକାର ନା, ଅଶ୍ୱଗନ୍ଧା ଚୂର୍ଣ୍ଣ 50 ଗ୍ରାମ, ଜିରା ଗୁଣ୍ଡ ତା ଦେହରେ 50 ଗ୍ରାମ। ଏଟାକୁ ଦୁଇଟାଙ୍କୁ ମିଶାଇକିରି ଗୁଣ୍ଡ କରିକିରି ଗାଈର ଦାନା ସହିତ ମିଶାଇ ଦିଅନ୍ତୁ। ଅଶ୍ୱଗନ୍ଧା କ'ଣ କରେ? ଶରୀରକୁ ଶକ୍ତିଶାଳୀ କରିବ, ଆଉ ଜିରା ଗୁଣ୍ଡ ମିଶିଲେ ହଜମ ଭଲ ହେବ ଆଉ ଗାଈ କ୍ଷୀର ଅଧିକା ଦେବ। ତେଣୁ ଏ ଦୁଇଟା ମଧ୍ୟ ଆପଣ କ୍ଷୀର ବଢ଼ିବା ପାଇଁ ବ୍ୟବହାର କରିପାରିବେ, ଅଶ୍ୱଗନ୍ଧା ସହିତ ଜିରା। ଯେଉଁ ପଞ୍ଚମ ଦେଶୀ ଔଷଧ ଉପରେ ଆମେ ଆଲୋଚନା କରିବାକୁ ଯାଉଛେ, ସେଇଟା ଆଜୁଆୟନ ବା ଜୁଆଣି। ଜୁଆଣି ସହିତ ଗୁଡ଼ ମିଶାଇକିରି ଦେବେ। 25ରୁ 30 ଗ୍ରାମ ଜୁଆଣି ସହିତ 200ରୁ 250 ଗ୍ରାମ ଗୁଡ଼, ଏଥିରେ ଟିକେ ଅଧିକା ଗୁଡ଼ ମିଶାଇକି ଦିଆଯାଏ। ଏଇଟା କେତେବେଳେ ଦିଆଯାଏ ନା, ଗାଈ ଯେତେବେଳେ ଛୁଆ କରିଛି ସେଇ ସମୟରେ ଯଦି ଆପଣ ଏଇଟାକୁ ଦେଉଛନ୍ତି, ତା'ର ଶକ୍ତି ବୃଦ୍ଧି ହେବ ଆଉ କ୍ଷୀର ଆସିବାରେ ସାହାଯ୍ୟ କରିବ। ଆପଣମାନେ ସମସ୍ତେ ଜୁଆଣିକି ହଜମ ପାଇଁ ବ୍ୟବହାର କରନ୍ତି। ତେଣୁ ଗାଈର ଯେତେବେଳେ ଛୁଆ ଜନ୍ମ କରିଥାଏ, ସେ ସମୟରେ ତାକୁ ଜୁଆଣି ସହିତ ଯଦି ଗୁଡ଼ ଖାଇବାକୁ ଦେଉଛନ୍ତି, ତାହେଲେ ଗାଈ ଅଧିକା କ୍ଷୀର ଦେବ, ସହଜରେ ତା'ର ଶକ୍ତି ଆସିବ, ପ୍ରସବ ପରେ ଶକ୍ତି ଆସିବ ଆଉ କ୍ଷୀର ବଢ଼ିବ। ବର୍ତ୍ତମାନ ଯେଉଁ ଦୁଇଟି ହୋମିଓପାଥିକ୍ ଔଷଧ ଉପରେ ଆମେ କ୍ଷୀର ବଢ଼ିବା ପାଇଁ ଆଲୋଚନା କରିବାକୁ ଯାଉଛେ, ତା ଦେହରେ ସବୁ ଯାଏଁ ବେଶୀ ଲୋକପ୍ରିୟ ହେଉଛି ଅର୍ଟିକା ଉରେନ୍ସ। ଏଇ ଯେଉଁ ଔଷଧଟି, ଏଟାକୁ ଉପରେ ପରୀକ୍ଷା କରାହେଇଛି। ବୈଜ୍ଞାନିକମାନେ ପରୀକ୍ଷା କରିଛନ୍ତି, ତାମିଲନାଡ଼ୁର ବୈଜ୍ଞାନିକମାନେ। ସେମାନେ ଦେଖିଛନ୍ତି, ଯଦି ଅର୍ଟିକା ଉରେନ୍ସ ଦିଆହେଉଛି ଆଉ ତା ସହିତ ଆଉ ଗୋଟିଏ ଔଷଧ ଅଛି, ତା ଉପରେ ମୁଁ ଆଲୋଚନା କରିବି, ସେ ୟାକୁ ଦେଲେ କ୍ଷୀର ବଢ଼ିବ, କ୍ଷୀରରେ ଘିଅ ଅଂଶ ବଢ଼ିବ। ଆଉ କେତେ ଦେବେ ନା, 30 ପୋଟେନ୍ସିର ଆପଣ ଦେବେ ତାକୁ 10ରୁ 15 ଠୋପା 30ରୁ 50 ଏମ୍ ଏଲ୍ ପାଣି ଦେହରେ ମିଶାଇକି ଦିନକୁ ଦୁଇଥର ଦେବେ। ଏତିକି ଦେଲେ ଘିଅ ଅଂଶ ବଢ଼ିବ, ବହଳିଆ କ୍ଷୀର ହେବ, କ୍ଷୀର ମଧ୍ୟ ବୃଦ୍ଧି ପାଇବ। 30 ପୋଟେନ୍ସିର ଆପଣ ଦେବାକୁ ପଡ଼ିବ ଦିନକୁ ଦୁଇଥର। ଯେଉଁ ଯାହା ମୁଁ ଆଲୋଚନା କରିବାକୁ ଯାଉଛି, ରିସିନସ୍ କମ୍ୟୁନିସ୍, ଏଇଟା ହେଉଛି ଜଡ଼ା କହନ୍ତି, ଯେଉଁ ଜଡ଼ା ତେଲ ତିଆରି ହୁଏ, ସେଇ ତାର ଦେହରୁ ଏଇ ଔଷଧଟି ତିଆରି ହେଉଛି। ଏଇଟା ଦେଲେ ଇଏ କ୍ଷୀର ବେଶୀ ବଢ଼େଇବ, ତା ସହିତ ଘିଅ ଅଂଶ ମଧ୍ୟ ଆସିବ। କେତେ ଦେବେ ନା, 30 ପୋଟେନ୍ସିର ଦେବେ, ଦିନକୁ 10 ଠୋପା ପାଣିରେ ମିଶାଇକିରି ଦିନକୁ ଦୁଇଥର ଦେବେ, 7ରୁ 10 ଦିନ ଦେବେ। ବୈଜ୍ଞାନିକମାନେ ଯେଉଁ ପରୀକ୍ଷା କରିଥିଲେ, ଅଲଗା ଅଲଗା ଦେଇଥିଲେ। ଦୁଇଟାଙ୍କ ଆପଣ ଅଟିକା ଉରେନ୍ସ ସହିତ ରିସିନସ୍ କମ୍ୟୁନିସ୍କୁ ମିଶାଇକିରି ମଧ୍ୟ ଦେଇପାରିବେ। ଏ ଦୁଇଟି ଯଦି ମିଶାଇକିରି ଦେଉଛନ୍ତି, ବେଶୀ ଲାଭ ପାଇବେ। ଆଉ ଗୋଟିଏ ହୋମିଓପାଥିକ୍ ଔଷଧ ଉପରେ ମୁଁ ଆଲୋଚନା କରିବାକୁ ଯାଉଛି, ସେଟା ହେଉଛି ଆସା ଫୋଏଟିଡା ବା ହିଙ୍ଗ ବା ହେଙ୍ଗୁ ବୋଲି ଓଡ଼ିଆରେ ଯେଉଁଟାକୁ କହୁଛନ୍ତି। ମଣିଷମାନେ ମଧ୍ୟ ଏଟାକୁ ଗ୍ୟାସ୍ ସମସ୍ୟା ଥିଲେ ଖାଉଛନ୍ତି। ଗୋରୁ ଗାଈର ପେଟ ଫୁଲୁଥିବ, ଗ୍ୟାସ୍ ଯଦି ହେବ, ତାହେଲେ ବି କ୍ଷୀର କମିଯାଏ। ସେଇଭଳି ସମୟରେ ଆପଣ 30 ପୋଟେନ୍ସିର ଆସା ଫୋଏଟିଡା 10 ଠୋପା ଦିନକୁ ଅଳ୍ପ ପାଣିରେ, 20-30 ଏମ୍ ଏଲ୍ ପାଣିରେ ମିଶାଇକିରି 5ରୁ 7 ଦିନ ଯଦି ଦେଉଛନ୍ତି, ସେ ହଜମ ଭଲ କରାଇବ, ଗ୍ୟାସ୍ କମେଇବ ପେଟରୁ ଆଉ କ୍ଷୀର ମଧ୍ୟ ବଢ଼େଇବ। ଆଗରୁ ତ ମୁଁ କହିଥିଲି କେଉଁ କେଉଁ କାରଣରୁ କ୍ଷୀର କମିଯାଏ। ୟାକୁ ଛାଡ଼ିକିରି ଗୋଟେ ବଡ଼ କାରଣ ଅଛି ଯେଉଁଥିପାଇଁ କ୍ଷୀର କମେ। ସବୁ ଯାଏଁ ବଡ଼ କାରଣଟି ହେଉଛି ମାଷ୍ଟାଇଟିସ୍ ବା ସ୍ତନହରା ଯାହାକୁ କହୁଛନ୍ତି। ଏଥିରେ ପହ୍ନା ଫୁଲିଯାଏ, କ୍ଷୀର ଛିଡ଼ିଆ କ୍ଷୀର ଆସେ, ରକ୍ତ ମିଶା କ୍ଷୀର ବି ବେଳେବେଳେ ଆସେ, ପହ୍ନା ବେଳେବେଳେ ନଷ୍ଟ ହୋଇଯାଏ, କ୍ଷୀର କମିଯାଏ। ଯଦି ସବ୍ କ୍ଲିନିକାଲ୍ ମାଷ୍ଟାଇଟିସ୍ ହେବ, ଆପଣ କିଛି ଲକ୍ଷଣ ଦେଖିପାରିବେନି, ଖାଲି କ୍ଷୀର କମିଯିବ। ଏପରି କ୍ଷେତ୍ରରେ ଆପଣ ଚାରୋଟି ଯାକ ଚିରର କ୍ଷୀର ଚାରୋଟି ଅଲଗା ଅଲଗା ଶିଶିରେ ପଶୁ ଡାକ୍ତରଖାନାକୁ ନିଅନ୍ତୁ, ସେଠି ଯାଞ୍ଚ କରାନ୍ତୁ। ଯାଞ୍ଚ ପରେ ଯଦି ଆପଣ ମାଷ୍ଟାଇଟିସ୍ ପାଇଲେ, ତାହେଲେ ତା'ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଦ୍ୱିତୀୟ କାରଣ ଯେଉଁଥିରେ କ୍ଷୀର କମିଯାଏ, ସେଇଟା ହେଉଛି ଜ୍ୱର। ଜ୍ୱର ହେଇଛି ବୋଲି କିପରି ଜାଣିବେ ନା, ଦୁଇ ନାକପୁଡ଼ା ଗାଈର ମଝିରେ ଗୋଟେ କଳା ଅଂଶ ଅଛି, ତାକୁ ମଜଲ ବୋଲି କୁହାଯାଏ। ସେ ମଜଲରେ ସବୁ ପାଣି ବିନ୍ଦୁ ବିନ୍ଦୁ ଭଳିଆ ଲାଗିଥିବ ହେଲ୍ଦି ଗାଈର। ଯେତେବେଳେ ଜ୍ୱର ହେବ, ସେ ମଜଲଟା ଶୁଖିଯିବ। ଯଦି ମଜଲ ଶୁଖିଯାଉଛି ବୋଲି ଦେଖୁଛନ୍ତି କ୍ଷୀର କମୁଛି, ତାହେଲେ ପଶୁ ଡାକ୍ତରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ସେ ତା'ର ଚିକିତ୍ସା କରିବେ। ତୃତୀୟ ଜିନିଷ ଯେଉଁଥିରେ କ୍ଷୀର କମେ, ସେ ହେଉଛି କୁର୍ମି। କୁର୍ମିମାନେ ଖାଦ୍ୟ ଖାଇଯାଆନ୍ତି, ତା ସହିତ ରକ୍ତ ଶୋଷିକି ଖାଇଯାଆନ୍ତି, ଫଳରେ କ୍ଷୀର କମିଯାଏ, ଗାଈ ଦୁର୍ବଳ ହୋଇଯାଏ। ପ୍ରତି 3 ମାସରେ ଥରେ ଗାଈର ଝାଡ଼ା ପରୀକ୍ଷା କରନ୍ତୁ, ତାକୁ କୁର୍ମି ଔଷଧ ଦିଅନ୍ତୁ। ଏହା ସହିତ ଆଉ ଗୋଟିଏ ଇଏ ହେଉଛି ଯେଉଁଟା କହୁଛନ୍ତି ହିଟ୍ ଷ୍ଟ୍ରେସ୍। ବର୍ତ୍ତମାନ ଯେଉଁ ବାୟୁମଣ୍ଡଳ ତାପମାତ୍ରା ବହୁତ ବଢ଼ିଯାଉଛି, ସେ ଯେଉଁ ଗରମ ଚାପ ବା ହିଟ୍ ଷ୍ଟ୍ରେସ୍ ହେଲେ ଗାଈର କ୍ଷୀର କମିବ। ସେଇଟା ହେଉଛି ବୋଲି କିପରି ଜାଣିବେ? ଆପଣ ତ ଦେଖିବେ ବାୟୁମଣ୍ଡଳ ତାପମାତ୍ରା ଅଧିକା ଅଛି। ଦ୍ୱିତୀୟ ଜିନିଷ ଦେଖିବେ, ସେ ସଁ ସଁ ହେଉଥିବ, ପାଟି ଆଁ କରି ରହୁଥିବ, ନିଶ୍ୱାସ ନେବାରେ ବହୁତ ସ୍ପିଡ଼ି ନିଶ୍ୱାସ ନେଉଥିବ। ଖରାଦିନେ ଏଇ ଯେଉଁ ଜିନିଷଟା ହୁଏ। ତେଣୁ ଏଥିପାଇଁ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏଇତକ ଯେଉଁ ଜିନିଷ ଯଦି ଦେଖୁଛନ୍ତି, ମାଷ୍ଟାଇଟିସ୍, ଜ୍ୱର, କୁର୍ମି ଆଉ ଗରମ ଚାପ, ଏଥିପାଇଁ ଆପଣ ନିଜେ ଚିକିତ୍ସା ନ କରି ଡାକ୍ତରଙ୍କୁ ଚିକିତ୍ସା କରନ୍ତୁ। ଆଉ ଅନ୍ୟ ଯଦି ସବୁ ଠିକ୍ ଅଛି, କ୍ଷୀର ଆସୁନାହିଁ, ମୁଁ ଯେଉଁ ପାଞ୍ଚ ଛଅଟି ଉପାୟ ବତେଇଲି, ସେଇଥିରେ କାମ କରନ୍ତୁ, ଆପଣ କ୍ଷୀର ନିଶ୍ଚିତ ଭାବେ ବଢ଼ିବ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଫଳରେ ଆପଣ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ପାଇବେ। ଏଇଟା ଅନ୍ୟ ଚାଷୀମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଯଦି ମାନେ ଆପଣମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓକୁ ହାଇପ୍ କରନ୍ତୁ। ହାଇପ୍ କଲେ ଅଧିକା ଚାଷୀଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଗୋଟିଏ ବିଷୟ ଉପରେ ଆଲୋଚନା କରିବା। ଆପଣଙ୍କର ଯେକୌଣସି ପ୍ରଶ୍ନ ଥିଲେ ଆପଣ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ମୁଁ ତା'ର ଉତ୍ତର ଦେବି।